ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର 21ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର 17ଟି ୱାର୍ଡ଼ର ମହିଳାମାନଙ୍କୁ ନେଇ ଖୁସି ପ୍ଲାଜା ପରିସରରେ ମହିଳା କଂଗ୍ରେସର ଏକ ସାଂଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କୁ ଉପାର୍ଜନକ୍ଷମ ଏବଂ ଆତ୍ମନିର୍ଭରଶୀଳ କ୍ଷେତ୍ରରେ ବିଜେଡ଼ିର ମିଶନ ଶକ୍ତି ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ବ୍ୟାପକ ଦୁର୍ନୀତି ଚାଲିଥିବାର ବକ୍ତାମାନେ କହିଥିଲେ। ବିଜେଡ଼ି ସରକାର ସମୟରେ ମହିଳାଙ୍କର ଆର୍ଥିକ ସ୍ଥିତି ବଦଳାଇବା ଡାକରା ଦେଇ ମିଶନ ଶକ୍ତି ଦ୍ୱାରା ବ୍ୟାପକ ହରିଲୁଟ୍ ହେଉଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ମହିଳା ବିକାଶ ଲାଗି ଯେଉଁଭଳି ପଦକ୍ଷେପ ନେବା କଥା ସେଥିରେ ଫେଲ୍ ମାରିଥିବାରୁ ସମସ୍ତ ମହିଳାମାନଙ୍କୁ ସଂଗଠିତ କରି ବିକାଶର ନୂଆ ରାହ ଦେଖାଇ କଂଗ୍ରେସ ନେତୃତ୍ୱ ନେବ ବୋଲି ମହିଳା ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। କଂଗ୍ରେସ ନେତା ତଥା ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ମଦ ଓ ନିଶା କାରବାର ଚାଲୁଥିବାରୁ ମହିଳାଙ୍କର ଦୁଃଖର କାରଣ ବୋଲି କହିଛନ୍ତି। ମହିଳାଙ୍କ ଉପରେ ନିର୍ଯାତନା, ମହିଳା ଚାଲାଣ, ଘରୋଇ ହିଂସା ଏବଂ ସରକାର ମହିଳାଙ୍କ ଲାଗି ବିଶେଷ ପଦକ୍ଷେପ ନେଉନଥିବାରୁ ଏହା ବିରୋଧରେ ମହିଳା କଂଗ୍ରେସ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ରାଧାରାଣୀ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜୟଶ୍ରୀ ଜେନା, ସରପଞ୍ଚ ମଧୁସ୍ମିତା ବେହେରା, ଟାଉନ୍ କଂଗ୍ରେସ ସଭାନେତ୍ରୀ ଅଞ୍ଜଳି ନାୟକ, ସରପଞ୍ଚ ତପନୀ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରର ମହିଳା ସୁରକ୍ଷିତ ନାହାନ୍ତି। ଜଳେଶ୍ୱର ନିଶା ଦ୍ରବ୍ୟ ଏତେ ବଢ଼ିଛି, ବ୍ରାଉନ୍ ସୁଗାର ଏତେ ବଢ଼ିଛି ଯେ ଜଳେଶ୍ୱର ମନ୍ତ୍ରୀ ଥାଇ ମଧ୍ୟ ବଢ଼ି ବଢ଼ି ଚାଲିଛି। ତାକୁ କାହିଁ ଆମେ ରୋକି ପାରୁନୁ କି ପୋଲିସବାଲା ମଧ୍ୟ ରୋକି ପାରୁନି। ଆଜି ଧରି ନେଉଛନ୍ତି, କାଲି ଫେର ଦୁଇ ଦିନ ପରେ ଦେଖିଲାକୁ ପୁଣି ସେଇ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗର, ତାପରେ ମଦ ସହିତ ଯେଉଁ ବିଷାକ୍ତ ମଦ ବଟିକା ମିଶୁଛନ୍ତି। ଲୋକ 50 ବର୍ଷ ତଳକୁ ସବୁ ଯୁବକମାନେ ମୃତ୍ୟୁବରଣ କରୁଛନ୍ତି। ତୃତୀୟ କଥା ହେଉଛି SHG ନାଁରେ ଗୋଟେ ବିରାଟ ବଡ଼ ହଡ଼ପ ହେଉଛି ଯେ ଆମକୁ ସୁଧ ଛାଡ଼ କଥା ସରକାର କହୁଛନ୍ତି। 5 ଲକ୍ଷ ପର୍ଯ୍ୟନ୍ତ ନେନେ ସୁଧ ଟଙ୍କାଟେ ଦେବାକୁ ପଡ଼ିବନି, କିନ୍ତୁ ଆମେ ଦେଖିଛୁ ପ୍ରତ୍ୟେକ SHG ଯେତେ ଜଳେଶ୍ୱର ବ୍ଲକ୍ର ଅଛୁ ଆମେ ଦେଖିସାରିଲୁଣି ଯେ ଆମର ଟଙ୍କେ ଏପର୍ଯ୍ୟନ୍ତ ମାନେ ଋଣର ସୁଧ ଯାଇନାହିଁ। ଋଣ ଆମେ ସୁଧ ଦେଇଚାଲିଛୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ, ଆମ ପାଖକୁ ଯାଉନାହିଁ। ତାପରେ ସରକାର ଗୋଟେ ଡିଣ୍ଡିମ ପିଟୁଛନ୍ତି ଯେଉଁ ସ୍କୁଟି ଯୋଜନା, ଯେ ଆମେ ମହିଳାମାନଙ୍କୁ ସ୍କୁଟି ଦେଉଛୁ, କିନ୍ତୁ ନା ଏଇଟା ଗୋଟେ ମହିଳାମାନଙ୍କ ଉପରେ ଆଉ ଗୋଟେ ବୋଝ ଉପରେ ଲଳିତା ବିଡ଼ା, ଯାହାକି ଆମମାନଙ୍କ ଉପରେ 100,000 ଟଙ୍କାର ବୋଝ ଲଦି ଦିଆଯାଉଛି, ତା ସହିତ ପୁଣି ତେଲ ଖର୍ଚ୍ଚ ଆମେ 100 ଟଙ୍କା ଜମା କରୁଛୁ ସ୍ୱାମୀମାନଙ୍କ ପକେଟରୁ ଆଣି, ପୁଣି ତେଲ ପାଇଁ ଆମକୁ ସ୍ୱାମୀମାନଙ୍କ ପାଖରୁ ଚୋରି କରିବାକୁ ହେବ। ତେଣୁ ଏ ଦୁର୍ନୀତି ବନ୍ଦ ହେଉ, ଏଥିପାଇଁ ଆଜିର ଆମର ସମାବେଶ। ମହିଳାମାନେ ଠିକ୍ ସଚେତନତା ହିଁ ପାଇପାରୁନାହାନ୍ତି। ଆମର ଯେଉଁ 24 ବର୍ଷ ଶାସନ ଚଲେଇଛନ୍ତି ନବୀନ ସରକାର, କିନ୍ତୁ ନବୀନ ସରକାରଙ୍କ ଶାସନର ଠିକ୍ ସମାବେଶ ହୋଇପାରୁନାହିଁ। ମହିଳାମାନେ ଆମେ ରାସ୍ତାରେ ସୁରକ୍ଷିତ ନାହିଁ, ନିରୁଳାରେ ଏକୁଟିଆ ଯାଇପାରୁନାହାନ୍ତି। ଯେଉଁ ନାରୀ ଗଣଦୁଷ୍କର୍ମ ପରିବୁଲି, ଯେଉଁ ଝିଅର ଗଣଦୁଷ୍କର୍ମ, ଏସବୁ ପାଇଁ ନବୀନ ସରକାରଙ୍କର କୌଣସି ସଚେତନତା ନାହିଁ। କେବଳ କହି ଚାଲିଛନ୍ତି ଯେ ଗାଁକୁ ସଡ଼କ, ମାଆକୁ ସମ୍ମାନ, କିନ୍ତୁ ମାଆ ପ୍ରତି କୌଣସି ସମ୍ମାନ ହିଁ ନାହିଁ। 21ଟା ପଞ୍ଚାୟତର ମହିଳା ସମ୍ମିଳନୀ ଆମେ ଆୟୋଜନ କରିଥିଲୁ ମହିଳା କଂଗ୍ରେସର, ଏବଂ ଏ ସମ୍ମିଳନୀର ପ୍ରଥମ କଥା ଯେଉଁଟା ଆମେ ଉତ୍ଥାପିତ କଲୁ ସେ ହେଉଛି ମିଶନ ଶକ୍ତିର ପ୍ରତାରଣାକୁ ନେଇକି। ନିକଟରେ ପାଣ୍ଡିଆନ ମହୋଦୟ ଆସିଥିଲେ ଆମ ଜଳେଶ୍ୱରକୁ, ହଜାର ହଜାର ମହିଳାଙ୍କୁ ଭେଟିଲେ, ଅନେକ ଅଭିଯୋଗ ଶୁଣିଲେ, ଆଉ କିଛି କାଗଜପତ୍ରକୁ କାକତାଳରେ ଜାକିକି ନେଇଗଲେ। ମହିଳାମାନଙ୍କର ଯେଉଁ ଦୁରାବସ୍ଥା ଏଠି ଜଳେଶ୍ୱରର, ତା'ର ସମାଧାନ କଲେ କି ନା, କେବଳ ନିର୍ବାଚନ ପ୍ରଚାରରେ ଆସିଲେ ଆଉ ମହିଳା ମିଶନ ଶକ୍ତିକୁ ନେଇକି କେବଳ ଭାସ୍ଫୁଟ ମାରିକି ପଳେଇଲେ। ଏଠି ମହିଳାମାନେ ସେମାନଙ୍କର ଯେଉଁ ନିଯୁକ୍ତି ବା ସେମାନଙ୍କର ଉପାର୍ଜନକ୍ଷମ ପ୍ରକଳ୍ପ କରିପାରୁନାହାନ୍ତି, ଏଠି ହଜାର ହଜାର ମହିଳା ଗୋଷ୍ଠୀ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଗୋଟିଏ ବୋଲି ପ୍ରକଳ୍ପ ସେମାନେ ଆରମ୍ଭ କରିପାରିନାହାନ୍ତି ଏବଂ କେବଳ ପ୍ରତାରଣାର ଶିକାର ହୋଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏଠି ଏଠାକାର ମନ୍ତ୍ରୀ ହେଉଛନ୍ତି ଅବକାରୀ ମନ୍ତ୍ରୀ, ଏଠାକାର ବିଧାୟକ ହେଉଛନ୍ତି ଅବକାରୀ ମନ୍ତ୍ରୀ। ବର୍ତ୍ତମାନ ଜଳେଶ୍ୱରରେ ମଦ, ଦେଶୀ ମଦ, ବିଦେଶୀ ମଦ ଏବଂ ପ୍ରଦୂଷିତ ମଦ, ଇଏ ପୁରା ବ୍ୟାପକ ବନ୍ୟା ହେଲାଣି। ଇଏ ମନ୍ତ୍ରୀ କୁଆଡ଼େ ଯାଉଛନ୍ତି? ଏହି ସମୟ ଦେଖିବେ ଆପଣ, ବର୍ତ୍ତମାନ ବ୍ରାଉନ୍ ସୁଗାର ଆଉ ଧରା ହେଉନାହିଁ। ବ୍ରାଉନ୍ ସୁଗାର ବେପାରୀମାନେ ସେମାନେ ଖୋଲମ ଖୋଲା ବୁଲୁଛନ୍ତି। ଆମେ ମହିଳାମାନେ ଏଇ ମଦ ଏବଂ ନିଶା ଦ୍ୱାରା ବେଶୀ କ୍ଷତିଗ୍ରସ୍ତ।
କାହିଁକି ତାଙ୍କ ସ୍ୱାମୀ ତାଙ୍କ ଭାଇମାନେ ତାଙ୍କର ପୁରୁଷ ଲୋକମାନେ ସେମାନେ ନିଶାଗ୍ରସ୍ତ ହୋଇକି ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆଜି ଯଦି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି ସେଥିପାଇଁ ଦାୟୀ ଅବକାରୀ ମନ୍ତ୍ରୀ। ତାଙ୍କ ସମୟରେ ଜଳେଶ୍ୱରରେ ନିଶା କାରବାର ବ୍ୟାପକ ହୋଇଛି। ଆଜି ମଧ୍ୟ ସମ୍ମିଳନୀରେ ଏକଥା ଆଲୋଚନା ହେଲା ଏବଂ ୟା ବିରୁଦ୍ଧରେ ନାରୀମାନେ ମହିଳାମାନେ ସ୍ୱର ଉଠେ ବୋଲି କହିଲେ। ଏବଂ ତିନି ନମ୍ବର କଥା ହେଉଛି, ଜଳେଶ୍ୱର ଆଜି ଦୁର୍ନୀତିର ଗୋଟେ ଗନ୍ତାଘର ପାଲଟିଛି। ଆଜି ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଗାଁରେ ଲୋକମାନଙ୍କ ପାଖରେ ଯେଉଁ ପ୍ରକଳ୍ପ ନେଇକି ଯାଉଛନ୍ତି ସେଥିରେ 35-50% ପିସି ନିଆହେଉଛି। ଏବଂ ଆଜି ମଧ୍ୟ ମହିଳାମାନେ ସେ କଥାକୁ ଉଠାଇଲେ ଯେ ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ପାଇଖାନା ନାହିଁ, ଏ କଥା ମଧ୍ୟ ମହିଳାମାନେ ଉଠାଇଲେ ଏବଂ ମହିଳାମାନେ ତା ବିରୁଦ୍ଧରେ ମଧ୍ୟ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବେ ଏବଂ ଜଳେଶ୍ୱରରେ ରାଜନୈତିକ ପରିବର୍ତ୍ତନ ପାଇଁ ମହିଳା କଂଗ୍ରେସ ଆଜି ନିଷ୍ପତ୍ତି ନେଇଛି।